ଶ୍ରେଷ୍ଠ ଶ୍ରୀମତ୍ ଭଗବତ ଗୀତା ଜ୍ଞାନ ଦଉଛନ୍ତି। କିନ୍ତୁ ସମୟ ଗଡ଼ିଗଲା ପରେ ଏଇ ଜ୍ଞାନକୁ ପୁଣି ମନୁଷ୍ୟମାନେ ଶାସ୍ତ୍ର ପୁରାଣ ବା ଶ୍ରୀମଦ ଭଗବତ ଗୀତା ଜ୍ଞାନ ସେମାନେ ରଚନା କରିବେ। ରଚନା କରିକି ଏଣୁ ତେଣୁ କଥା ଲେଖିଦେଇକିରି ଟିକେ ମନ ଗଢ଼ା କଥା ଲେଖିଦେଇକିରି ସେ କରିବେ। ପ୍ରକୃତ ଜ୍ଞାନ କୁହନ୍ତି ମୁଁ ଯେତେବେଳେ ମୋ ମୁଖରୁ ବାହାରୁଛି ସେଇ ଜ୍ଞାନଟା ହେଉଛି ପ୍ରକୃତ ଜ୍ଞାନ। ଏଇ ଜ୍ଞାନକୁ ଜୀବନରେ ଧାରଣ କର, ପରିବର୍ତ୍ତନ ହୋ ଏବଂ ତୁମର ସ୍ୱଭାବ ସଂସ୍କାର ଚାଲି ଚଳନ ସବୁଥିରେ ପରିବର୍ତ୍ତନ ହେବା ଦରକାର। ତୁମେ ବର୍ତ୍ତମାନ ଅପବିତ୍ର ହେଇଯାଇଥିବୁ, ପତିତ ହେଇଯାଇଥିବୁ ମାନେ ଅପବିତ୍ର ହେଇଯାଇଥିବୁ। ତୁମ ଅପବିତ୍ରରୁ ପବିତ୍ର କରୁଛି। ତୁମେ ସତ୍ୟ ମୋ ପାଖରେ ଆସିକିରି ଆଉ ସମର୍ପିତ ହେଇଗଲ। ସତ୍ୟ ଜ୍ଞାନକୁ ଧାରଣ କରିବା ପାଇଁ ତୁମେ ରାକ୍ଷୀ ବନ୍ଧନରେ କ'ଣ କରେ? ରାକ୍ଷୀ ବନ୍ଧନ ମାନେ ସତ୍ୟ କରୁଛ। ମୁଁ ପତିତରୁ ପାବନ ହେବି, ଅପବିତ୍ର ପୁନର୍ବାର ହେବି ନାହିଁ। ରାକ୍ଷୀ ବନ୍ଧନ ହେଉଛି ରକ୍ଷା କରିବା। କହିଲି ମୁଁ ବାବାଙ୍କ ପାଖରେ, ଭଗବାନଙ୍କ ପାଖରେ ମୁଁ ପ୍ରତିଜ୍ଞା କରୁଛି ମୁଁ କେବେ ହେଲେ ଅପବିତ୍ର ହେବି ନାହିଁ। ଆଉ ମୁଁ ଯେମିତି ଦୁନିଆରେ ଅର୍ଥାତ୍ ସତ୍ୟ ଯୁଗରେ ଦେବୀ ଦେବତା ହେଇକି ରହିଥିଲି, ସେଇଭଳିଆ ମୁଁ ଦେବୀ ଦେବତା ପୁନର୍ବାର ହେବି। ମାନେ ମୋର ମର୍ଯ୍ୟାଦା ମୁଁ ନିଜେ ରଖିବି। ପ୍ରଥମେ ହେଲା କ'ଣ ନା ମୁଁ ଦେବୀ ଦେବତା ହେଇକି ଥିଲି, ଦେବୀ ଦେବତା ହେବି। ମୋର ସେ ସ୍ୱଭାବ ସଂସ୍କାରକୁ ପରିବର୍ତ୍ତନ କରି ପୁଣି ସେ ମର୍ଯ୍ୟାଦାକୁ ମୁଁ ରକ୍ଷା କରିବି। ଆଉ ତାପରେ ମୁଁ ଆସିକି ଯେତେବେଳେ ତୁମକୁ ଜ୍ଞାନ ଦାନ କରୁଛି, ରୁଦ୍ର ଜ୍ଞାନ ରଚନା କରୁଛି, ସେ ରୁଦ୍ର ଜ୍ଞାନକୁ ମଧ୍ୟ ତୁମେ ରକ୍ଷା କରିବ। ତେଣୁ ରକ୍ଷା ବନ୍ଧନ କରିବା ହେଉଛି କ'ଣ ନା ପ୍ରକୃତରେ ପବିତ୍ରତା। ପ୍ରଥମେ ହେଲା ଏକ ହେଲା ପବିତ୍ରତା ରକ୍ଷା କରିବା, ଦ୍ୱିତୀୟରେ ହେଲା ମର୍ଯ୍ୟାଦା ରକ୍ଷା କରିବା, ତୃତୀୟରେ ହେଲା କ'ଣ ନା ଜ୍ଞାନ ଯଜ୍ଞକୁ ତୁମେ ରକ୍ଷା କରିବା। ତୁମେ ହେଉଛ ମୋର ସନ୍ତାନ, ସହଯୋଗୀ ହେଇଥିବାରୁ ସହଯୋଗ ଆଧାରରେ ଦୁନିଆକୁ ପରିବର୍ତ୍ତନ କର। ଦୁନିଆକୁ ପରିବର୍ତ୍ତନ। ମୁଁ ତ ମୋର ନିଜର ଶରୀର ନଥିବାରୁ ମୁଁ ଏଇ ପ୍ରଜାପିତା ବ୍ରହ୍ମାଙ୍କ ଶରୀର ଦ୍ୱାରା ତାଙ୍କର ମୁଖ ଦ୍ୱାରା ମୁଁ ତୁମକୁ ଜ୍ଞାନ ତୁମକୁ ଦଉଛି। ତେଣୁ ଜ୍ଞାନକୁ ଧାରଣ କର। ଜ୍ଞାନକୁ ଧାରଣ କଲେ ସବୁ କିଛି ତୁମର ପରିବର୍ତ୍ତନ ହେବ। ଅର୍ଥାତ୍ ତୁମେ ପବିତ୍ର ହେଇଯିବ। ଅପବିତ୍ରରୁ ପବିତ୍ର ହେଇକରି ଏବଂ ଅନ୍ୟମାନଙ୍କୁ ମଧ୍ୟ ସେ ପବିତ୍ର କରିବ। କଲେ ତୁମର ସେଇଟା ଧର୍ମ ହେବ ବା କୃପା ହେବ। କୃପା ହେବ, ଆଶୀର୍ବାଦ ପାଇବ। ଆଶୀର୍ବାଦ ପାଇକରି ଆଉ ତୁମେ ସମସ୍ତେ ପୁନର୍ବାର ସେ ନୂଆ ଦୁନିଆ ଗଠନ ହେବ। ଅର୍ଥାତ୍ ସୃଷ୍ଟି ସର୍ଜନା ହେବ। ସୃଷ୍ଟି ସର୍ଜନା କରୁଛି ବର୍ତ୍ତମାନ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା। ତାପରେ ତୁମେ ସତ୍ୟ ଯୁଗରେ ପୁନର୍ବାର ତୁମେ ନମ୍ବର ଅନୁସାରେ ଯେଉଁମାନେ ପୁରୁଷାର୍ଥ କରୁଥିବେ, ଯେଉଁମାନେ ମେହନତ କରୁଥିବେ, ସେଇ ମେହନତ ଅନୁସାରେ ତାଙ୍କର ପୁଣି ପୁନର୍ବାର ଆଉ ଶରୀର ଧାରଣ କରିବେ। ଜ୍ୟୋତିବିନ୍ଦୁ କ'ଣ? ଆତ୍ମା। ଆତ୍ମା ହେଉଛି ଜ୍ୟୋତିବିନ୍ଦୁ। ଆତ୍ମା ସବୁବେଳେ କ'ଣ ହେଉଛି? ଆତ୍ମା ଏକ। ଆତ୍ମାର ରୂପ ହେଲା ଏକ, ଜ୍ୟୋତି ବିନ୍ଦୁ। ଆତ୍ମାର ରୂପ ସାନ ବଡ଼ ହୋଇନଥାଏ, ସବୁ ଗୋଟିଏ। ପୁରୁଷର ଆତ୍ମା ଯାହା ଆଉ ସ୍ତ୍ରୀର ଆତ୍ମା ମଧ୍ୟ ସେୟା, ଏକା ରୂପ, ଏକା। କିନ୍ତୁ ଶରୀର ହେଉଛି ସାନ ବଡ଼ ହେଇଥାଏ। ଜନ୍ମ ନେଲା ପରେ କାହାର ଶରୀର ବଡ଼, କାହାର ଛୋଟ। ତେଣୁ ଶରୀର ଦ୍ୱାରା କେବଳ ପ୍ରଭେଦ ରହିଥାଏ, ଆତ୍ମାର କିନ୍ତୁ ପ୍ରଭେଦ ନଥାଏ। ଆତ୍ମା ଏକ। ଆତ୍ମା ହେଉଛନ୍ତି କ'ଣ ହେଉଛି ନା ମୋର ସନ୍ତାନ ହେଇଥିବ, ସେମାନେ ଭାଇ ଭାଇ, ସେମାନେ ଆତ୍ମା। କହନ୍ତି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଆମେ ସମସ୍ତେ ଭାଇ ଭାଇ। ସମସ୍ତଙ୍କ ଶରୀରରେ ଆତ୍ମା ଥିବାରୁ ତେଣୁ ଭଗବାନଙ୍କ ସନ୍ତାନ ହେଇଥିବାରୁ ସେମାନେ ଭାଇ ଭାଇ। ଯେତେବେଳେ ପ୍ରଜାପିତା ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରିକି ତୁମକୁ ସାକାର ପିତା ହିସାବରେ ଯେତେବେଳେ ବଢ଼ୁଛି, ତମେ ତୁମର ଭାଇ ଭଉଣୀ ହେଇଗଲ। ତେଣୁ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ତୁମକୁ ଜ୍ଞାନ ଦେଉଥିବାରୁ ତୁମେ ସମସ୍ତଙ୍କୁ ଭାଇ ଭଉଣୀ ହେଲ। ତେଣୁ ସେଥିରେ ଅପବିତ୍ରତାର କୌଣସି
ଆଉ ତମର ରହିବ ନାହିଁ। ତେଣୁ ତମେ ପବିତ୍ର ହୁଅ, ପବିତ୍ର ଦୁନିଆ ଗଠନ କର, ତାହେଲେ ସେଇଥିରେ ତମର ସବୁ ନୂଆ ଦୁନିଆ ସ୍ଥାପନା ହେବ। ନୂଆ ଦୁନିଆର ସବୁ ସୁଖ ଭୋଗ, ସୁଖ ଶାନ୍ତି, ଆଉ ଧନ ଦୌଲତ ସବୁ କିଛି ଭରପୁର ହେଇକି ରହିବ ବର୍ତ୍ତମାନ ପରିବର୍ତ୍ତନ ହେବା ଦ୍ୱାରା। ତେଣୁ ନିର୍ବିକାର, ବିକାର ନଥିବ। କାମ କ୍ରୋଧ ଲୋଭ ମୋହ ଅହଙ୍କାର, ଆଉ ଘୃଣା ଈର୍ଷା ହିଂସା, ଆଳସ୍ୟ, ଆଉ ଅଲବଲାପଣ, ଏ 10ଟି ହେଉଛି ପ୍ରକୃତରେ କ'ଣ ଆମ ଶରୀରରେ ରହିଥିବାରୁ ଇ ଶରୀର ହେଉଛି କ'ଣ ହେଉଛି 10 ମୁଣ୍ଡିଆ ରାବଣ ବା ମାୟା। ଏ 10 ମୁଣ୍ଡିଆ କ'ଣ ହେଉଛି? କାମ କ୍ରୋଧ ଲୋଭ ମୋହ ଅହଙ୍କାର 5, ଘୃଣା ଈର୍ଷା ହିଂସା ଆଳସ୍ୟ ଆଉ ଅଲବଲାପଣ, ଇଏ ହେଲା 5 5 10 ମୁଣ୍ଡିଆ ରାବଣ, ଯାହାକୁ ବର୍ତ୍ତମାନ ବର୍ଷକୁ ବର୍ଷ ଜାଳୁଛ ଦଶହରା ପରେ। ରାବଣ ପ୍ରତିମୂର୍ତ୍ତି କରି ଭାବୁଛ, କିନ୍ତୁ ସେ ରାବଣ ମରୁନାହିଁ। ଦିନକୁ ଦିନ ତାର ରୂପ ବଡ଼ ହେଉଛି ନା ଆହୁରି ମଣିଷମାନଙ୍କ ଭିତରେ ଏଇଥିବୁ ଶତ୍ରୁ। ଇଏ ହେଉଛି ପ୍ରକୃତ ମଣିଷ ଶରୀରରେ ରହିଥିବାରୁ ଏଇ ହେଉଛି ଶତ୍ରୁ। ନିଜ ଭିତରେ ନିଜ ଶତ୍ରୁ ରହିଥିବାରୁ ଆମେ ତାକୁ ଜାଳୁଛନ୍ତି, କିନ୍ତୁ ସେ ମାନେ ରାବଣ କେବେ ହେଲେ ମରୁନାହିଁ। ତେଣୁ ମୁଁ ଏଇ ଜ୍ଞାନ ଦ୍ୱାରା ତୁମକୁ ଦେଉଛି ଯେ ମାୟା ବିକାର ଜିନିଷ, ଏ ବିକାର ଜିନିଷ ତମ ଶରୀରରେ ଥିବାରୁ ତମେ ବର୍ତ୍ତମାନ କ'ଣ ହେଉଛି ତମର ପ୍ରଭେଦ ରହୁଛି, ତମ ଭିତରେ ରାଗ ହିଂସା ଏସବୁ ଭିତରେ ରହୁଛି। ତେଣୁ ହଣା କଟା ମରା ମରି ଏଇସବୁ ହେଉଛ। ତେଣୁ ତମ ପାଖରେ ବର୍ତ୍ତମାନ ଦିବ୍ୟ ଗୁଣ ନାହିଁ। ତମ ଦିବ୍ୟ ଗୁଣ ନା ମାୟା ଆସୁରୀୟ ଗୁଣ ଥିବାରୁ ତମେ ଖାଦ୍ୟ, ବର୍ତ୍ତମାନ ପ୍ରଥମ କଥା ହେଉଛି ତମର ବର୍ତ୍ତମାନ ଖାନ ପାନ ଏସବୁ ଜିନିଷ ଗୁଡ଼ିକ ଆଗେ ଶୁଦ୍ଧ କରିବା ଦରକାର। ତେଣୁ 4ଟି ଜିନିଷ ହେଉଛି କ'ଣ? ପ୍ରଥମେ ହେଲା ବ୍ରହ୍ମଚର୍ଯ୍ୟ ଅର୍ଥାତ୍ ପବିତ୍ରତା, ଧର୍ମ ଗ୍ରହଣ କର। ଆଉ ଦ୍ୱିତୀୟରେ ଭୋଜନ ଶୁଦ୍ଧ କର। ଆଉ ତୃତୀୟରେ କ'ଣ? ସତ୍ସଙ୍ଗ, ଯେଉଁଠି ସତ୍ସଙ୍ଗ ହେଉଛି ସେଠି ଜ୍ଞାନ, ଭଗବାନଙ୍କର ଜ୍ଞାନ ଦାନ କରାଯାଉଛି, ସେଠି ସତ୍ସଙ୍ଗ କର। ସତ୍ସଙ୍ଗ କଲେ ତମେ ସେଠୁ ତମର ଜ୍ଞାନ ଉଦୟ ହେବ ଏବଂ ଜୀବନରେ ଧାରଣ କରିବ। ଆଉ ଚତୁର୍ଥରେ ହେଉଛି କ'ଣ? ନା ଦିବ୍ୟ ଗୁଣ ଧାରଣ କରିବ। ଦିବ୍ୟ ଗୁଣ କ'ଣ? ଦିବ୍ୟ ଗୁଣ ହେଉଛି 8ଟି। 8ଟି କ'ଣ? ସେଇ 8ଟି ହେଉଛି 1ରେ ପବିତ୍ରତା, 2ରେ ସହନଶୀଳତା, 3